ଜୟ ଭୋଳାଶଙ୍କର। ମୁଁ ସୁବ୍ରତ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କୁମାର ସୁବ୍ରତ ଚ୍ୟାନେଲକୁ। ଆଜି ମୁଁ ଦୁଇଟା ବିଷୟ ଉପରେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ଭାଇ, ମୁଁ ହେଉଛି ପ୍ରଥମେ ହିନ୍ଦୁ। ଏକଥା କହିବାର କାରଣ, ମୋର ଗୋଟେ ଭିଡ଼ିଓ ଥିଲା, ଆପଣ ଦେଖିଥିବେ, ସାଇ ଟେମ୍ପୁଲ ବାଲିବିଲ ବରି। ସେ ଭିଡ଼ିଓ ଉପରେ ଗୋଟେ ଭାଇ, ମୋର ଭାଇ, ଭଲ ବନ୍ଧୁ, ଗୋଟେ କମେଣ୍ଟ କରିଥିଲେ, 33 କୋଟି ଦେବାଦେବୀ କ'ଣ କମ୍ ପଡ଼ିଗଲେ ଯେ କି ଆପଣ ଗୋଟା ପଠାଣକୁ ପୂଜା କରୁଛନ୍ତି? ଭାଇ, ଆପଣ କମେଣ୍ଟ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ବାପ ପାଖରେ ତା ପିଲା ସବୁ ସମାନ। ଗୋଟେ ମା ପାଖରେ ତା ପାଇଁ ସବୁ ପିଲା ସମାନ। ସେ ଅନ୍ତର ପାନ୍ତର କରନ୍ତିନି ବାପା ମା। ସେମିତି ମୁଁ ଗୋଟା ୟୁଟ୍ୟୁବର, ମୋ ପାଇଁ ସମସ୍ତେ ସମାନ। ସେ ହିନ୍ଦୁ ହଉ କି ମୁସଲମାନ, ସେ ମନ୍ଦିର ହେଉ କି ମସଜିଦ, କି ହୋଟେଲ ହେଉ କି ପାର୍କ। ମୁଁ ଏ କଥା କହିନଥାନ୍ତି। ଆପଣ ଯେଉଁ କହିଥିଲେ କମେଣ୍ଟରେ, 33 କୋଟି ଦେବାଦେବୀ କମ୍ ପଡ଼ିଗଲେ, ଆମ ହିନ୍ଦୁର ଭାଇ ଭଉଣୀମାନେ, ମଉସା ମଉସୀମାନେ, ସେମାନେ କ'ଣ ସାଇ ମନ୍ଦିର ଯାଉନାହାନ୍ତି କି? ସାଇବାବାଙ୍କୁ ପୂଜା କରୁନାହାନ୍ତି କି? ମୋର କହିବାର କଥା, ମୁଁ କୌଣସି କାହା ଧର୍ମ ଉପରେ ଆଲୋଚନା କରିବାକୁ ଚାହେଁ ନାହିଁ। ଭଗବାନ ସବୁ ଜାଗାରେ ଅଛନ୍ତି। ମନ୍ଦିର ଆମେ ଯେହେତୁ, ଆମେ କେମିତି ଡାକୁଛେ ଭଗବାନ, କିଏ କେଉଁ ଭକ୍ତିରେ ଡାକୁଛି, ସେଣିକି ଭଗବାନ ହୁଅନ୍ତୁ କି ବାବା ହୁଅନ୍ତୁ, ଯିଏ ଯେଉଁ ହିସାବରେ ଭଗବାନଙ୍କୁ ପୂଜା କରିବ, ସିଏ ସେଇ ହିସାବରେ ଫଳ ହିଁ ନିଶ୍ଚିନ୍ତ ପାଇବ। ଏଠି କୌଣସି ବାବାମାନଙ୍କର କିଛି ଭୁଲ ନଥାଏ। ଭୁଲ ହେଉଛି ଆମର। ଗୋଟେ ଲୋକ ଯଦି କୌଣସି ବାବା ହୁଅନ୍ତୁ କି ଭଗବାନ, ସିଏ ଯଦି କୌଣସି ମତେ ଉପକୃତ ହୋଇଯାଏ ତା କାମରେ, ସିଏ ହିଁ ଆସି ପରିପ୍ରକାଶ କରେ, ମୁଁ ଅମକ ବାବା କତିକି ଯାଇଥିଲି, ଏ ସିଏ ବାବା ବହୁତ ଭଲ, ମୋ କାମ ସକ୍ସେସଫୁଲ୍ ହେଇଗଲା। ଆମେ ହେଲୁ ବିଶ୍ୱାସୀ। ଆମେ ବିଶ୍ୱାସୀ ନା, ଏ ସିଏ ଅମକ ଲୋକ ଉପକୃତ ହେଇଛି, ଆମେ ଯିବା ସେଇ ଜାଗାକୁ। ତ ସେଠି ବାବାମାନଙ୍କର କୌଣସି ଭୁଲ ନଥାଏ। ଭୁଲ ପ୍ରଥମତଃ ଆମର। ଏଠି ଭଲରେ ମାଗିଲେ କେହି ଟଙ୍କାଟା ଦେବେ ନାହିଁ, କିନ୍ତୁ ଚୋର ଯଦି ଚୋରି କରେ, ତାକୁ ଭଲରେ ଦେଇଦେବେ। ଖୁସିରେ ପକେଟରୁ କେହି ଟଙ୍କାଟା କାଢ଼ିବାକୁ ଭଲ ପାଆନ୍ତିନି। ଆପଣମାନେ ଦେଖନ୍ତୁ, ଗୋଟେ ଅସହାୟ ବ୍ୟକ୍ତିକି କେତେ ଜଣ ଖୁସିରେ ସାହାଯ୍ୟ କରନ୍ତି। ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଜାଣନ୍ତି ଗୋଟେ ପିଲା ଅସୁବିଧାରେ ପଡ଼ିଛି, ତାକୁ ଆମେ ସାହାଯ୍ୟ କରିବା। ଭିଡ଼ିଓଟିରେ ଯଦି କିଛି ମୋର ଦୋଷ ତ୍ରୁଟି ଥାଏ, ଆପଣମାନେ ମୋତେ ଆପଣମାନଙ୍କ ଭାଇ ସ୍ୱରୂପ ଭାବି କ୍ଷମା କରିଦେବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Bye bye.